କରିବା ଓଡ଼ିଆ ସଫା ସଫା କରିବା ଓଡ଼ିଆ ସଫା ପରିବେଶ ରହିବ ସ୍ୱଚ୍ଛ ওই সাজা ايه পরিবেশ যদি রহিব স্বচ্ছ পরিবেশ যদি রহিব স্বচ্ছ হাত করিবা ওড়িয়া সফা পরিবেশকୁ ସଫା ସୁରକ୍ଷା হাত করিবা ওড়িয়া সফা পরিবেশକୁ ସଫା ସୁରକ୍ଷା পরিবেশ যদি রহিব সুস্থ পরিবেশ যদি রহিব সুস্থ শরীর রহিব আমার সুস্থ পরিবেশ যদি রহিব সুস্থ ଆମେ ତ ଗଛ ଲଗାଉଛୁ ଏବଂ ସ୍ୱଚ୍ଛ ପରିବେଶ ସୃଷ୍ଟି କରୁଛୁ, ତା ଛଡ଼ା ଲୋକଙ୍କୁ ସଚେତନ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଲୋକ ଯଦି ସଚେତନ ହେବେ ତାହେଲେ ଏ ସ୍ୱଚ୍ଛତା ନିଶ୍ଚିତ ଭାବରେ ଏ ଦେଶରୁ ଦୂର ହୋଇଯିବ। ସେହି ଲକ୍ଷ୍ୟ ନେଇକି ଆମେ ଆଗକୁ ବାହାରିଛୁ ଏବଂ ଗାନ୍ଧୀଙ୍କର ଯେଉଁ ନୀତି ରହିଛି ଅହିଂସା ନୀତି, ସେ ଅହିଂସା ନୀତିକୁ ଆମେ ଧରି ଆମର ସମସ୍ତ ପିଲାମାନେ ବର୍ତ୍ତମାନ ସେହି ଅହିଂସା ନୀତିରେ ହିଁ ଚାଲିଛନ୍ତି। ଏବଂ ସତ୍ୟ ଓ ଅହିଂସା ହେଉଛି ଏମାନଙ୍କର ଧର୍ମ, ଯେଉଁଟାକି ଗାନ୍ଧୀଙ୍କ ନୀତିକି ସେମାନେ ଅନୁକରଣ କରି ଚାଲିଛନ୍ତି। ମୁଁ ଯଦିଓ ବର୍ତ୍ତମାନ ଭୂତଣ୍ଡାରେ ଦୂରରେ ଯାଇ ରହୁଛି, କିନ୍ତୁ ଗ୍ରୀନ୍ କ୍ଲବ୍ କାର୍ଯ୍ୟକ୍ରମ ଖବର ପାଇ ମୁଁ ତୁରନ୍ତ ଆସି ପହଞ୍ଚିଲି। କାହିଁକିନା ଏଭଳି ଏକ ପ୍ରୟାସ ଗ୍ରୀନ୍ କ୍ଲବ୍ ଆରମ୍ଭ କରିଥିଲା 16 ବର୍ଷ ତଳେ। କୁନି କୁନି ପିଲାଙ୍କୁ ନେଇ ଆଜି ଯେଉଁ ବଡ଼ ବଡ଼ ପିଲାମାନେ ଠିଆ ହୋଇଛନ୍ତି, ବାହାରେ ଯାଇ ଚାକିରି ବାକିରି କଲେଣି, କିନ୍ତୁ ଯେତେବେଳେ ବି ସମୟ ପାଉଛନ୍ତି ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସେମାନେ ଆସି ଯୋଗ ଦେଉଛନ୍ତି। ଆଉ କୁ ଆରମ୍ଭ କରିଥିଲେ ଆମର ଅତି ପ୍ରିୟ ଶିଶିର ସାର୍, ଯିଏକି ଜଣେ ଶିକ୍ଷକ, ତାଙ୍କରି କଳ୍ପନା ଗ୍ରୀନ୍ କ୍ଲବ୍ କରିବା, ଗଛ ଲଗାଇବା, ପରିବେଶକୁ ସୁରକ୍ଷା ରଖିବା। ଯେଉଁ ପ୍ରକାର ପରିବେଶ ବର୍ତ୍ତମାନ ଦୂଷିତ ହୋଇଯାଉଛି ବା ପ୍ରଦୂଷଣ ହୋଇଯାଉଛି, ତା ଦେହରୁ କେମିତି ଯେତିକି ପାରିବା ଆମ କ୍ଷମତା ଅନୁଯାୟୀ ଆମେ କୁନି କୁନି ପିଲାମାନଙ୍କୁ ନେଇ ଜନ୍ମଦିନ ପାଳନ କରୁଥିଲୁ। ଗୋଟିଏ ଗଛ, ଯେଉଁଦିନ ଯାହାର ଜନ୍ମଦିନ ଥିଲା ସେଦିନ ଗୋଟିଏ ଗଛ ସେହି ପିଲାଙ୍କୁ ନେଇକରି ତାଙ୍କର ସାଙ୍ଗସାଥିଙ୍କୁ ନେଇ ପୋତିବାର, ଗଛ ଲଗାଇବାର ପ୍ରୟାସ ଆରମ୍ଭ କରିଥିଲୁ।